ରତ୍ନ ଭଣ୍ଡାରର ସମ୍ପର୍କରେ ମାନନୀୟ ଉଚ୍ଚ ନ୍ୟାୟାଳୟ ବଡ଼ ସ୍ପଷ୍ଟତା ସହ କହିଛି, କମିଟି ବନାଅ, ତାକୁ ଜଲ୍ଦି କର। ଆପଣ ବାହାନା କରିକି ସେକୁ ତାକୁ କରୁନାହାନ୍ତି ନା, ରଥଯାତ୍ରା ବେଳେ କରିବୁ? ରତ୍ନ ଭଣ୍ଡାରର ଚାବି କିଏ ହଜେଇଲା? କିଏ ଡୁପ୍ଲିକେଟ୍ ଚାବି ବନେଇଲା? ସେ ଡୁପ୍ଲିକେଟ୍ ଚାବି ଗଲା କୁଆଡ଼େ? କାହିଁକି ଖୋଲାଯାଉନି? ସମ୍ପତ୍ତି କାହିଁକି ଗଣାଯାଉନି? ଗତଥର ବନ୍ଦ ବେଳେ ତାକୁ କୁହାଯାଇଥିଲା, ଗଣାଗଲା ଯାଇଥିଲା, କୁହାଯାଇଥିଲା ନିରନ୍ତର ସମୟରେ ମଝିରେ ମଝିରେ ଖୋଲିକି ଗଣାଯିବ, ତଦାରଖ କରାଯିବ। ଗୋଟିଏ ଦିଗ ସୁରକ୍ଷା, ଆଉ ଗୋଟିଏ ଦିଗରେ ସେଠି ସମ୍ପତ୍ତି କେତେ ଅଛି? ଓଡ଼ିଆ ଲୋକଙ୍କର ଭାବବେଗ ଝୁଡ଼ିକି ଅଛି। ଆପଣ ଉତ୍ତର ଦେଉନାହାନ୍ତି, ଆପଣ ଗାଳିଗୁଲଜ କରୁଛନ୍ତି, ଆପଣ ପ୍ରତିକ୍ରିୟା ହେଉଛନ୍ତି। ଏଇଟା ଆପଣଙ୍କ ଭଳିଆ ଲୋକଠୁ ତ ବିଲକୁଲ ଶୋଭା ପାଉନି। ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବହୁତ ମାନେ ଆପଣଙ୍କର ଉତ୍ତର ତାର ନାହିଁ, ମୁଁ ଜାଣି ତାର ଉତ୍ତର ଆପଣଙ୍କ ପାଖରେ ନାହିଁ। ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାର ବିଭିନ୍ନ ରାଜନୈତିକ ସଭାରେ ଫୁଲବାଣୀ ପାଖରେ, ବଲାଙ୍ଗୀରରେ ଆଉ ବରଗଡ଼ରେ କିଛି ରାଜନୈତିକ ପ୍ରସଙ୍ଗକୁ ଉଠାଇଲେ, ଓଡ଼ିଶାର ସ୍ଥିତି ସମ୍ପର୍କରେ ଓଡ଼ିଆ ଲୋକମାନଙ୍କୁ ନିବେଦନ କଲେ। ସିଏ ନିବେଦନରେ କହିଲେ ଯେ ଓଡ଼ିଶାରେ 25 ବର୍ଷ ଗୋଟିଏ ଦଳକୁ ଶାସନ ଦାୟିତ୍ୱ ଦିଆଯାଇଛି, ଓଡ଼ିଆ ଲୋକମାନେ ଦେଲେ। ଗୋଟିଏ 25 ବର୍ଷରେ ଗୋଟିଏ ପିଢ଼ି ପୁରା ତିଆରି ହେଇଯାଏ ଜନ୍ମ ହେବା ପରେ। ଆଜିକାଲି ତ ଗୌତମ ଟିକେ ସହଯୋଗ କର, 25 ବର୍ଷ ଭିତରେ ଗୋଟେ ପିଲା ପୁରୁଷାର୍ଥକୁ ପହଞ୍ଚିଯାଏ, କିନ୍ତୁ ଓଡ଼ିଶାରେ ଗୋଟିଏ ପିଢ଼ି ପୁରା ଗୋଟିଏ ଲଷ୍ଟ ଡିକାର ଯୋଉଟା କିଛି ଦିନ ପୂର୍ବେ କୁହାଯାଇଥିଲା, ସେଗୁଡ଼ା ବିଷୟରେ କିଛି ଟିପ୍ପଣୀ ଦେଲେ ଯେ ତାଙ୍କର ତାକୁ ଗତକାଲି ରାତିରେ ମୁଁ ଦେଖିଲି ଆମର ଓଡ଼ିଶାର ସମ୍ମାନ୍ୟ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେଇକି ତାର ପ୍ରତ୍ୟୁତ୍ତର ଦେଲେ। ମୋର କୌଣସି ଆପତ୍ତି ନାହିଁ, ଏଟା ରାଜନୈତିକ ବିତର୍କ ହଉଛି, ଆମେ କିଛି କଥା ଉଠେଇବୁ। ମୋର ଦଳର ସର୍ବୋଚ୍ଚ ନେତା ମାନନୀୟ ପ୍ରଧାନମନ୍ତ୍ରୀ କିଛି ଟୀକା ଟିପ୍ପଣୀ କଲେ, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବାରେ କୌଣସି ଅପ୍ରାସଙ୍ଗିକତା ନାହିଁ କି ତାକୁ ଅଯୁକ୍ତିକର କଥା ମୁଁ ମାନୁନି। କିନ୍ତୁ ଯେଉଁ ନୂଆ ପ୍ରଶ୍ନ ମାନନୀୟ ପ୍ରଧାନମନ୍ତ୍ରୀ ଉଠେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସବୁ ବିଷୟ ଜଣା ଅଛି କି? ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟ ଗୁଡ଼ିକର ଅବଗତ ଅଛି କି? ସେ କାଲି ଗୋଟେ ରାଜନୈତିକ ଟିପ୍ପଣୀ ଦେଇ କହିଲେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର 30ଟି ଜିଲ୍ଲାର ସଦର ମହକୁମା ମନେଥିବ କି? କଣ୍ଟାବାଞ୍ଜି ନିର୍ବାଚନ ଲଢିବା ପାଇଁ ଯାଇଛନ୍ତି, କଣ୍ଟାବାଞ୍ଜିର 10ଟି ଗାଁ ନାଁ କହିପାରିବେ କି? କଣ୍ଟାବାଞ୍ଜିର 10 ଜଣ ସମ୍ମାନନୀୟ ନାଗରିକମାନଙ୍କ କଥା କହିପାରିବେ କି? ଏସବୁ କଥା ଯେତେବେଳେ କହିଲେ, ମୁଖ୍ୟମନ୍ତ୍ରୀ ତାକୁ ବହୁତ ବ୍ୟକ୍ତିଗତ ସ୍ତରକୁ ନେଇକି ଗୁଡ଼ିଏ ଅତ୍ୟନ୍ତ ଅପ୍ରାସଙ୍ଗିକ କଥା କହିଲେ। ଆଉ ଯେଉଁଗୁଡ଼ିକ ସେଇ ଯୋଉ ଆମେ ଯୋଉ କଥା କହୁଛୁ ମୁଖ୍ୟମନ୍ତ୍ରୀ, ଗୁଡ଼ାଏ ବିଷୟରେ ମୁଁ ବି ଆଗରୁ କହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଗୁଡ଼ାଏ ବିଷୟ ଜଣା ନାହିଁ, ତାଙ୍କୁ ଯାହା ଲେଖିକି ଦେଇ ଦିଆଯାଉଛି ସେଗୁଡ଼ିକ ସିଏ ଉପସ୍ଥାପିତ କରୁଛନ୍ତି। ମୁଁ କିଛି ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀ ତାଙ୍କ ସୁବିଧାରେ କଥା ଗୁଡ଼ିକୁ ମନେ ରଖୁଛନ୍ତି, ବାକି କଥା ଗୁଡ଼ିକୁ ଭୁଲି ଯିବା ପାଇଁ ତାର ସୁବିଧାର ସହ ତାଙ୍କର ଯେଉଁମାନେ ଆଉଟସୋର୍ସ କର୍ମଚାରୀ ତାଙ୍କ ସାଙ୍ଗରେ ନେତା ଭାବେ କାମ କରୁଛନ୍ତି, ସେମାନେ ତାଙ୍କୁ ସେ ଆଡ଼କୁ ନେଇଯାଉଛନ୍ତି। ମୁଁ ଯେମିତି ପ୍ରଥମ ଗୋଟିଏ ତଥ୍ୟ ରଖିବା ପାଇଁ ଚାହିଁବି, ଓଡ଼ିଶାରେ ସେତେବେଳେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ହେବା ପରେ ଟଙ୍କା ତିଆରି ଦିଆଯାଏନି। ମୁଁ ବିଗତ 10 ବର୍ଷ ଭିତରେ ମୋଦି ସରକାରଙ୍କର ଓଡ଼ିଶାର ଭାଷା ସମ୍ପର୍କରେ କ'ଣ କ'ଣ ଦାୟିତ୍ୱ ନିଆଯାଇଛି ତା ଉପରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଓଡ଼ିଶାରେ ଯୋଉ କ୍ଲାସିକାଲ ଲାଙ୍ଗୁଏଜ୍ ଘୋଷଣା 2014ରେ ହେବା ପରେ, 2014ରେ ହେବା ପରେ ଶିକ୍ଷା ବିଭାଗ ସେଣ୍ଟର ଅଫ୍ ଇଣ୍ଡିଆନ କ୍ଲାସିକାଲ ଲାଙ୍ଗୁଏଜ୍ CIL ଗୋଟିଏ ଜାଗା ମାଗିଲା ରାଜ୍ୟ ସରକାରଙ୍କୁ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ମୁଁ ଜାଣିନି ଏଟା ମୁଖ୍ୟମନ୍ତ୍ରୀ ବୁଝିପାରିବେ ନା ନାହିଁ, ଏଟା ଓଡ଼ିଶାର ଗୋଟେ ଢଗ। 2019 ମସିହାରେ ଘର ଦିଆଗଲା, ଜାଗା ତ ଛାଡ଼ନ୍ତୁ, ଗୋଟିଏ ଘର ଦିଆଗଲା ଦପ୍ତର ଖୋଲିବା ପାଇଁ। ଚଲୋ 2019 ମସିହାରେ 2020 ମସିହାରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ CIL ତରଫରୁ ଓଡ଼ିଶାରେ ଗଠନ ତିଆରି କରାଗଲା। ଓଡ଼ିଶାର ଜଣେ ସୁନାମ ଧନ୍ୟ ଭାଷାବିତ୍ ଡକ୍ଟର ବସନ୍ତ ପଣ୍ଡା ସେ ଦାୟିତ୍ୱରେ ଅଛନ୍ତି। 30 କୋଟି ଟଙ୍କା ସେଥିରେ ଅନୁଦାନ ଦିଆଯାଇଛି ବିଭିନ୍ନ ଓଡ଼ିଆ ଭାଷା ସାହିତ୍ୟକୁ ଗବେଷଣା କରିବା ପାଇଁ। ଏଇଟା ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ବି ଅବଗତ କରାଇଛି। ସେ ପ୍ରସଙ୍ଗ ତାଙ୍କର ଗୁମାସ୍ତା ଯେତେବେଳେ ପ୍ରସଙ୍ଗକୁ ଉଠେଇଥିଲେ ସେତେବେଳେ ମୁହଁରେ ଉତ୍ତର ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଜଣାଇ ନଥିଲେ
ଦୁଇଟା ତଥ୍ୟ କ'ଣ? ଏବେ ଓଡ଼ିଶାରେ ଆମେ AICT ତରଫରୁ, UGC ତରଫରୁ ଓଡ଼ିଶାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଆଉ ଓଡ଼ିଶାରେ UGC ପ୍ରଚଳିତ ପାଠ୍ୟପୁସ୍ତକକୁ ଓଡ଼ିଆ ଭାଷାରେ କରିବା ପାଇଁ ସଫଳ ହେଇଛୁ। ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ତ 4 ବର୍ଷର ପାଠ୍ୟକ୍ରମର ପୁସ୍ତକକୁ ମୋ ପରମ ଆଦରଣୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରେ ହିଁ, ଯେଉଁଠି ମୁଖ୍ୟମନ୍ତ୍ରୀ ବି ନିଜେ ଉପସ୍ଥିତ ଥିଲେ, ତାକୁ ଆମେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଭାରତ ସରକାର ପ୍ରୋଗ୍ରାମ ଥିଲା, ସୂଚନା ବ୍ୟବହାର ହେଲା, ଗତ ବର୍ଷ ସେଠି ଉପସ୍ଥିତ ଥିଲେ। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ପ୍ରକାଶ କରାଗଲା, ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଖୋଲାଯାଇଛି, ପଶ୍ଚିମ ଓଡ଼ିଶାର ଓଡ଼ିଆ ସଂସ୍କୃତି ସଭ୍ୟତାକୁ ଅଧିକ ଗବେଷଣା କରିବା ପାଇଁ IIM ଭୁବନେଶ୍ୱର ସମ୍ବଲପୁରରେ ରଙ୍ଗବତୀ ସେଣ୍ଟରକୁ ସ୍ଥାପିତ କରାଯାଇଛି। ଓଡ଼ିଶାର କିଛି ପ୍ରମୁଖ ଆଦିବାସୀ ଭାଷା ଦେଶିଆ, କୁଇ, ଗଦବା, ଜୁଆଙ୍ଗ, କିଷାନ, ସାନ୍ତାଳୀ ଓ ସୌରା ଭାଷାରେ ବର୍ଣ୍ଣବୋଧ ତିଆରି କରାଯାଇଛି। ଭାରତ ସରକାର ଓଡ଼ିଆ ଭାଷା ପ୍ରତି ପ୍ରତିବଦ୍ଧତା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସହଯୋଗୀମାନେ ଅବଗତ କରିନାହାନ୍ତି ବୋଲି ମୋର ସ୍ପଷ୍ଟ ମତ। ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ ଉଠେଇଲେ, ଜନଦଣ୍ଡକାରୀ ଟିପ୍ପଣୀ କହିଲେ ଯେ ମୁଁ 2-2 ଥର ଓଡ଼ିଶୀ ଗୀତକୁ କ୍ଲାସିକାଲ ସଙ୍ଗ ଭାବେ କରିବା ପାଇଁ ଅନୁରୋଧ କରିଛି, ଆପଣ ତାକୁ ରିଜେକ୍ଟ କରିଲେ। ଏଇଟା ହିଁ ମୂଳ ପ୍ରସଙ୍ଗ। ମୁଁ ଅତ୍ୟନ୍ତ ବିନମ୍ରତା ସହ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛି, ଆପଣଙ୍କ ମାଧ୍ୟମରେ ଓଡ଼ିଶା ବାସୀଙ୍କ ଆଗରେ ଗୋଟିଏ ସତ କଥା ରଖୁଛି। ଏ ସତ ବୋଧେ ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନଥିବ, ତାଙ୍କର ସହଯୋଗୀମାନଙ୍କର ଧୈର୍ଯ୍ୟ ନଥିବ। ଓଡ଼ିଆ ଓଡ଼ିଶୀ ନୃତ୍ୟକୁ ଅନେକ ବର୍ଷ ଆଗରୁ ଶାସ୍ତ୍ରୀୟ ନୃତ୍ୟ ଭାବେ ମାନ୍ୟତା ମିଳିସାରିଛି। ଓଡ଼ିଶୀ ନୃତ୍ୟକୁ 2014 ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା। ସଂସ୍କୃତି ବିଭାଗ ଅଧୀନରେ ଥିବା ସଙ୍ଗୀତ ନାଟକ ଏକାଡେମୀ ସ୍ପଷ୍ଟ କରିଛି, ଭାରତରେ ଶାସ୍ତ୍ରୀୟ ସଙ୍ଗୀତ କରିକି କିଛି ବ୍ୟବସ୍ଥା ହିଁ ନାହିଁ। କିଏ ମୁଖ୍ୟମନ୍ତ୍ରୀଙ୍କୁ ବତେଇ ଦେଲେ, ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଦେଲେ? ଆଜିକାଲି ତ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଡିଜିଟାଲ ସାଇନ୍ କରୁଛନ୍ତି, AIରେ କଥାବାର୍ତ୍ତା କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଲେଖୁଛନ୍ତି ଆଉ ପଢୁଛନ୍ତି ଆଉ ଆସୁଛନ୍ତି ଲୋକଙ୍କ ସାମ୍ନାକୁ। ଯୋଉ ବିଷୟଟା ନାହିଁ ବ୍ୟବସ୍ଥାରେ, ଭାରତର କୌଣସି ଭାଷାକୁ, ଭାରତର କୌଣସି ସଙ୍ଗୀତକୁ, ଭାଷା ନୁହେଁ ସଙ୍ଗୀତ, 6 ଭାଷାକୁ ଶାସ୍ତ୍ରୀୟ ସଙ୍ଗୀତର ଭାଷାର ମାନ୍ୟତା ମିଳିଛି, 9 ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ମିଳିଛି। ଓଡ଼ିଶୀ ବି ତା ଭିତରେ ପ୍ରମୁଖ ତ ଓଡ଼ିଶୀ ବି ଅଛି, ଓଡ଼ିଆ ଭାଷା ଅଛି, ଓଡ଼ିଶୀ ନୃତ୍ୟ ଅଛି, ଓଡ଼ିଶୀ ସଙ୍ଗୀତ ତ ଆପେ ଆପେ ଶାସ୍ତ୍ରୀୟ ସଙ୍ଗୀତ ହେଲା। ଭାରତ ସରକାର କିଛି ବ୍ୟବସ୍ଥା ହିଁ ନାହିଁ। ଯୋଉଟା ବ୍ୟବସ୍ଥା ନାହିଁ, ଆପଣ ଚିଠି ଲେଖିବେ ଓ ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦା କରିବେ ଯେ ଆପଣ ତାକୁ ରିଜେକ୍ଟ କଲେ, ତ ଆପଣଙ୍କର ଅଜ୍ଞାନତା ପାଇଁ ମୁଁ ଆପଣ ଓଡ଼ିଶାବାସୀଙ୍କ ପାଖରେ ଭୁଲି ମାଗିବା ଛଡ଼ା ମୋ ପାଖରେ ବିକଳ୍ପ କିଛି ନାହିଁ। ଆପଣ କଥା ଜାଣୁନାହାନ୍ତି, କାରଣ ଆପଣଙ୍କ କୋଟେରୀରେ, ଆପଣଙ୍କ କାର୍ଟେଲରେ ଜଣେ ବି ତ ଓଡ଼ିଆ ଲୋକ ନାହାନ୍ତି। ସବୁ ଅଣ ଓଡ଼ିଆ ଯାକ ଯୋଉମାନେ ଆଜି CMO କୁହାଯାଉଛି, ସେ CMOରେ କୋଉମାନେ ଅଧିକାରୀ? ଯେତେକ ଓଡ଼ିଶାକୁ ନ ଜାଣୁଥିବା ଲୋକମାନେ CMOରେ ଆଜି ଅଧିକାରୀ, ସେମାନଙ୍କ ବୁଦ୍ଧିରେ ପଡିକି ମୁଖ୍ୟମନ୍ତ୍ରୀ ଆପଣ ଏ ପ୍ରକାର ସବୁ କଥାକୁ ଉଲ୍ଲେଖ କଲେ। ଆପଣ ଗୋଟିଏ କଥା ମୁଁ କହିଲେ କରିବା ପାଇଁ ଚାହିଁବି ଯେ ଆପଣ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଓଡ଼ିଶା ପ୍ରତି ପ୍ରତିବଦ୍ଧତା ସମ୍ପର୍କ ମନେ ପକାଇଲେ। ସବୁ ଜାଗାରେ ମାନନୀୟ ପ୍ରଧାନ ମୁଖ୍ୟମନ୍ତ୍ରୀ ଆପଣ ଅଛନ୍ତି। 2015 April ଦିନ, 2014 ମୋଦୀ ଜୀ ଶପଥ ନେଲେ, ମେ ମାସରେ ଅବସର ଆସିଲା ଓଡ଼ିଶାକୁ ସମ୍ମାନିତ କରିବାର। 2015 April ପ୍ରଧାନମନ୍ତ୍ରୀ ରାଉରକେଲା ଆସିକି ଉତ୍କଳ ଦିବସ ପାଳନ କଲେ। ଭାରତରେ ବୋଧେ 1 April ଦିନ କୋଉ ପ୍ରଧାନମନ୍ତ୍ରୀ ଆଗରୁ ଆସିନଥିବେ, ନରେନ୍ଦ୍ର ମୋଦୀ ଆସିଲେ। 50 କୋଟି ଟଙ୍କା ସେ ବର୍ଷ ନବକଳେବର ହବାର ଥିଲା, ସେଇଦିନ ସେ 31 March ଦିନ 50 କୋଟି ଟଙ୍କା ଓଡ଼ିଶା ରାଜ୍ୟ ଟ୍ରେଜେରୀକୁ
ପଠେଇକି ଆସିଲେ ଆଉ ସେଠି ବିନମ୍ରତା ସହ ଓଡ଼ିଆ ଲୋକଙ୍କୁ ସୂଚିତ କଲେ ଯେ ମୁଁ ଆଜି ମହାପ୍ରଭୁଙ୍କ ସେବା କରିବା ପାଇଁ ନବକଳେବର ପାଇଁ ପ୍ରଥମ ଥର କରିକି ଭାରତ ସରକାର ଟ୍ରେଜେରୀକୁ ପଇସା ପଠେଇଲା। ଆପଣ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେବେ ଯେ ଆପଣ ଓଡ଼ିଶା ପ୍ରତି ଆପଣଙ୍କର ପ୍ରତିବଦ୍ଧତା ନାହିଁ। ଆପଣଙ୍କୁ ଅବଗତ କରିବା ପାଇଁ ମୁଁ ଚାହୁଁଛି, ସମ୍ବଲପୁର ହିଁ ଅବଗତ କରିବା ପାଇଁ ଚାହୁଁଛି। ମୋଦୀ ଜୀ ପ୍ରଧାନମନ୍ତ୍ରୀ ହେବା ପରେ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହେବା ପରେ ମୋଦୀ ସରକାରରେ 50 ଜଣ ଓଡ଼ିଶାର ମହାନୁଭବଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। କାଲି ଆମେ ସୌଭାଗ୍ୟ ମୁଁ ପାଇଲି ପଦ୍ମଶ୍ରୀ ବିନୋଦ ପ୍ରସାଦଙ୍କୁ ସମ୍ମାନିତ କରିବାରେ। ବିନୋଦ ପ୍ରସାଦଙ୍କର ଯୋଉ ସଙ୍ଗୀତ, ହାଇ କୃଷ୍ଣ ଯାଉ ମୋ ଜୀବନ, 70 ପୁରୁଣା ସଙ୍ଗୀତ, ଆମେ ପ୍ରଧାନମନ୍ତ୍ରୀ ତାକୁ ସମ୍ମାନିତ କଲେ ପଦ୍ମ ପୁରସ୍କାରରେ। ଏହି ସମ୍ବଲପୁରରେ ରଙ୍ଗବତୀ ଗୀତରେ ଲେଖକଙ୍କୁ ପଦ୍ମଶ୍ରୀ, ପୁରୁଷ ଗାୟକଙ୍କୁ ପଦ୍ମଶ୍ରୀ, ମହିଳା ଗାୟକଙ୍କୁ ପଦ୍ମଶ୍ରୀ, ତିନିଟା ପଦ୍ମଶ୍ରୀ ଗୋଟିଏ ଗୀତ ଉପରେ। ପଶ୍ଚିମ ଓଡ଼ିଶାର ଅନନ୍ୟ ନାୟକ ହରିହର ନାୟକଙ୍କୁ ପଦ୍ମଶ୍ରୀ, ଓଡ଼ିଶାର କୋଣ ଅନୁକୋଣରେ ଆଦିବାସୀ, ଦଳିତ, ପଛୁଆ ବର୍ଗ, ସମାଜ ଜୀବନର ଶ୍ରେଷ୍ଠ ଲୋକମାନଙ୍କୁ ଖୋଜି ଖୋଜି ନରେନ୍ଦ୍ର ମୋଦି ପଦ୍ମଶ୍ରୀ ପୁରସ୍କାର ଦେଇଛନ୍ତି। ଆଗରୁ କେବେ ହେଇଥିଲା ଏ କଥାକୁ? ମାନ୍ୟ ମୁଖ୍ୟମନ୍ତ୍ରୀ, ଆପଣ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ବଦଳରେ ତାଙ୍କୁ ଆପଣ ଗାଳି କରୁଛନ୍ତି, ଏଇଟା ଅତ୍ୟନ୍ତ କ୍ଷୋଭର ବିଷୟ। ଆପଣ ପ୍ରଧାନମନ୍ତ୍ରୀଙ୍କୁ ଗାଳି କରୁଛନ୍ତି ଯେ ଓଡ଼ିଶା ପାଇଁ କଲେ କ'ଣ? ମୁଁ ତାର ସାକ୍ଷୀ, ମୁଁ ଆପଣଙ୍କୁ ପୁଳା ପୁଳା ଚିଠି ଦେଖେଇ ପାରିବି। ରାଷ୍ଟ୍ରପତି, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିଥିଲି ମାନ୍ୟ ମୁଖ୍ୟମନ୍ତ୍ରୀ ମହାଶୟ 2017 ପାଇକ ବିଦ୍ରୋହର 200 ପୂର୍ତ୍ତି ଯେତେବେଳେ ଆମର ହେଲା, ସେତେବେଳେ ଆଦରଣୀୟ ପ୍ରଣବ ମୁଖାର୍ଜୀ, ସ୍ୱର୍ଗୀୟ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଥିଲେ, ତାଙ୍କୁ ନିମନ୍ତ୍ରିତ କରିକି ଆମେ ବିଜ୍ଞାନ ଭବନରେ ତାର ଉଦ୍ଘାଟନ ଉତ୍ସବ କଲେ। କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରୀ ସେଥିରେ ସହଯୋଗ କଲେ, ତାଙ୍କ ବିଭାଗ ସେଠାକୁ ପାଳନ କଲା। ଅରୁଣ ଜେଟଲୀ ମହାଶୟ ବଜେଟ୍ରେ ପାଇକ ସ୍ମାରକ ପାଇଁ 100 କୋଟି ଟଙ୍କା ପ୍ରକଳ୍ପ ଘୋଷଣା କଲେ, ଡାକ ଟିକେଟ୍ ହେଲା, କଏନ୍ ହେଲା, ଆପଣଙ୍କୁ ମଗାଯାଇଥିଲା କିଛି ଜାଗା ଦେବା ପାଇଁ, 10 ଏକର ଜାଗା ମଗାଯାଇଥିଲା, 10 ଏକର ନୁହେଁ 9 ଏକର ପାଖାପାଖି ଜାଗା ଦେଲେ। ଆଜି ତାରିଖରେ ବି 12 ମେ 2024 ବି ସେଠିକୁ ପରବର୍ତ୍ତୀ ଅବସ୍ଥାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିକି ତାର ଶୁଭ ଦେଲେ, ଆଜି ବି ସେ ଜାଗା ଆପଣ ଦେଉନାହାନ୍ତି, ଆଗାଶପଥରେ ଫୁଟବଲ କରିକି ବୁଲାଉଛନ୍ତି। ଆପଣ ଓଡ଼ିଆ ସଭ୍ୟତା, ଓଡ଼ିଆ ଯୋଦ୍ଧାଙ୍କୁ ଆପଣଙ୍କର ମନରେ, ଓଡ଼ିଆ ସ୍ୱତନ୍ତ୍ର ସଂଗ୍ରାମକୁ ଆପଣଙ୍କ ମନରେ ପ୍ରତିବଦ୍ଧତା ଅଛି? ଆପଣଙ୍କ ପାଖରେ କୌଣସି କମିଟମେଣ୍ଟ ଅଛି? ଆପଣ କୁମ୍ଭୀର କାନ୍ଦଣାର ଯୋଉ ସାହିତ୍ୟକର୍ମୀ ଶବ୍ଦ ଲେଖିଛନ୍ତି ତାର ସବୁଠୁ ବଡ଼ ଉଦାହରଣ ଆପଣଙ୍କ ପାଖରେ ଅଛି। ଆପଣ ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦା କରୁଛନ୍ତି। ଏଇଥର G20 ସମ୍ମିଳନୀର ଯୋଉ ପୃଷ୍ଠଭୂମି ତିଆରି ହେଇଥିଲା, 2 ଓଡ଼ିଆ ସଂସ୍କୃତି ଚରିତ୍ରକୁ ପ୍ରଧାନମନ୍ତ୍ରୀ ନିଜେ ପସନ୍ଦ କରିକି ଅନ୍ତରାଷ୍ଟ୍ରୀୟ ସ୍ତରକୁ ନେଇଥିଲେ। କୋଣାର୍କ ଚକ୍ରକୁ ଆପଣ ଦୁନିଆ ସେଦିନ ଦେଖିଥିଲେ, ଦୁନିଆ ଇତିହାସରେ ସେଇଟା ଯୁଗ ଯୁଗ ପାଇଁ ସାକ୍ଷୀ ହେଇକି ରହିଲା ଯେ କୋଣାର୍କ ଚକ୍ର ତଳେ ଭାରତର ପ୍ରଧାନମନ୍ତ୍ରୀ ବୈଷୟିକ ନେତୃତ୍ୱକୁ ସ୍ୱାଗତ କରିଥିଲେ। ମାନ୍ୟ ମୁଖ୍ୟମନ୍ତ୍ରୀ, ଆପଣ ପ୍ରଶଂସା କରିବା ବଦଳରେ ପ୍ରଧାନମନ୍ତ୍ରୀଙ୍କୁ ଅପନିନ୍ଦା କରୁଛନ୍ତି, ଏ କଥା ଆପଣଙ୍କ ଭଳିଆ ବଦଳ ଲୋକ କେବେ କରିବନି ବୋଲି ଆଜି ବି ମୋର ବିଶ୍ୱାସ। ମୁଁ ବି ଆପଣଙ୍କୁ ଜାଣେ ଯେ ସେଇଟା ସୁପର ସ୍ପେଶାଲିଟି ହସ୍ପିଟାଲ ହେଇସାରିଛି, ସେଠି PG କୋର୍ସ ଆରମ୍ଭ ହେଇଛି, ଯେ ସୁନ୍ଦରଗଡ଼ରେ NTPC ପଇସା ଦେଲା ସେଠି କଲେଜ କିଏ କରେଇଲା? ଓଡ଼ିଶାର 8-8 ମେଡିକାଲ କଲେଜ ହେଇଛି, ସେଇଟା କିଏ କରଉଛି? କାହା ପଇସା ରହିଛି? ଏଇଠି ସମ୍ବଲପୁରରେ କଟକଟା ହବ ଏମ୍ସ ପ୍ଲସ୍, ଆଉ ସମ୍ବଲପୁରଟା କ'ଣ ହବ ଏମ୍ସ ମାଇନସ୍? ପ୍ରସଙ୍ଗ ଏଇଗୁଡ଼ିକ, ସ୍ୱାସ୍ଥ୍ୟ ଶିକ୍ଷାର ଦାୟିତ୍ୱ କାହାର? ଶିକ୍ଷା ସ୍ୱାସ୍ଥ୍ୟ ଏମାନେ ଭାଷା କଥା କହୁଛନ୍ତି, ଏମାନେ ଇଂଲିଶ ମିଡିୟମ ସ୍କୁଲ ଓଡ଼ିଶାରେ ଖୋଲାଉଛନ୍ତି, ଆଦର୍ଶ ବିଦ୍ୟାଳୟ, ଭଲ କଥା। କେନ୍ଦ୍ର ସରକାର ଭାଷା ଆଧାରିତ ଶିକ୍ଷାକୁ ତିଆରି କରୁଛୁ, ରାଷ୍ଟ୍ରୀୟ ଶିକ୍ଷା ନୀତିରେ ଓଡ଼ିଆ ଭାଷାରେ ସେଣ୍ଟ୍ରାଲ ସ୍କୁଲରେ ପଢ଼େଇବାର ଆମେ ବ୍ୟବସ୍ଥା କରୁଛୁ। ଯାହା ପାଖରେ ବିଚାର ନାହିଁ, ଆଇଡିଓଲୋଜିକାଲ ସ୍ପଷ୍ଟତା ନାହିଁ, ଅସ୍ମିତା ବିଷୟରେ ଜ୍ଞାନ ନାହିଁ, ସେ ପ୍ରକାର କଥାକୁ କହେ। ମୁଁ କାହାକୁ ଏଇ ଯୋଉ ଅଜ୍ଞାନତା ଗୁଡ଼ାକ ଆପଣ ରିସର୍ଚ୍ଚ କଲେ କିନ୍ତୁ ତାଙ୍କ ପାଖରେ ମତେ ଲଦି ଦେଉଛନ୍ତି, ତାଙ୍କୁ କିଛି ରିସର୍ଚ୍ଚ ପୁଣି ଆପଣ କରିବେ ନା ନାହିଁ? ମୁଁ କାହା ଯୋଉ ତାଙ୍କର କଟକର ପ୍ରାର୍ଥୀ, ଆରେ ରିସର୍ଚ୍ଚ କରିକି ତ କହିବେ ନା, ହେଲେ ମୁଁ ଉତ୍ତର ଦେଇଦେଉଛି ଆପଣଙ୍କ କାମ, ମୁଁ ବି କରିଦେଲି। ରଞ୍ଜନ ମହାପାତ୍ର ଏପର୍ଯ୍ୟନ୍ତ ଡାଇରେକ୍ଟର HR ଥିଲେ,
ଯେ ତାଙ୍କର କଟକର ପ୍ରାର୍ଥୀ ସନ୍ତୃପ୍ତ ବାବୁ ତାଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଟିକେ ଆଜି ଆପଣ ଏଇଠୁ ଆପଣଙ୍କର ଆପଣ କୋଉ ପେପରର ଭାଇକୁ ଟିକେ ପଚାରିବେ କଟକରେ ସନ୍ତୃପ୍ତ ବାବୁଙ୍କୁ ପଚାରିବେ ଆଜି ଆଉ ଘଣ୍ଟେ ପରେ ଯେ ରଞ୍ଜନ ମହାପାତ୍ର କିଏ କା ସମୟରେ ସେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଡାଇରେକ୍ଟର ଏଚ୍ଆର୍ ହେଇଥିଲେ ଏବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ସିଏମ୍ଡି କିଏ ଓଡ଼ିଆ ଲୋକ ରଞ୍ଜିତ ରଥ ତେଣୁ କାର ଏ ଯେଉଁ ଦଳ ମୁଁ ଅସୁବିଧା କ'ଣ ହେଇଛି ଯେ ଯେଉଁ ଯେଉଁ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଚାରିପଟେ ଯେଉଁ ଗୋଟେ କାର୍ଟେଲ ଅଛି କୋଟେରୀ ଅଛି ଜ୍ଞାନ ଫୋର୍ ଅଛି ସେ ଓଡ଼ିଶା ସମ୍ପର୍କ ଜାଣିନାହାନ୍ତି ତାଙ୍କୁ ଯଦି ପଚାରି ନୃସିଂହପୁରରୁ କହିବେ ସେ କହିବେ ବୋଧେ ବୋଧେ ଏ ଯେଉଁ ଆମର ତିରୁପତି ପାଖରେ ଯେଉଁ ଗୁରୁ ଅଛନ୍ତି ତାଙ୍କ ବାବାକୁ ଭାଇ କଣ କହିବା ଏମାନଙ୍କୁ ଜିନିଷରେ ଆଉ କଣ ଏମାନଙ୍କୁ ଏମାନେ କହିଦଉଛନ୍ତି ଆଉ ବାକି ଦଳ କ୍ରିତଦାସ ତାଙ୍କ ହଁ ରେ ହଁ କହୁଛନ୍ତି ଆଉ କଣ କହିବେ ଆପଣ ମୋତେ କ୍ଷମା ଟିକେ କହିବେ ନା ନା ବିଲକୁଲ କରୁନି ସୁଭଦ୍ରା ଯୋଜନା ପେନିଟ୍ରେଟ କରିଗଲାଣି ଏ ଯୋଉ SHG ବିଷୟରେ କୁହାଯାଉଛି ଏ SHGର ମୂଳ ତତ୍ତ୍ୱଟା କ'ଣ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ କହୁଛି ମୁଁ 3 କୋଟି ଲକ୍ଷପତି ଦିଦି ବନେଇମି କୋଉମାନଙ୍କୁ ଦିଦି ବନେଇମି ଓଡ଼ିଶାରେ 25 ଲକ୍ଷ ଦିଦି ବନେଇମି କୋଉମାନେ ସେମାନେ ସେମାନେ ସ୍ୱୟଂ ସହାୟକ ସମୂହ ଗୁଡ଼ିକ ୟାର ମୂଳ ପଇସାରେ କିଏ ଦଉଛି ବ୍ୟାଙ୍କ ଦଉଛି ବ୍ୟାଙ୍କଟା କାହାର ଭାରତ ସରକାରର 7% ଇଣ୍ଟରେଷ୍ଟ ସବଭେନସନ ଭାରତ ସରକାର ଦଉଛି 4% ଏମାନେ ଦଉଛନ୍ତି ଜିରୋ ହେଲା ବିତରଣ ବ୍ୟବସ୍ଥାଟା ୟାଙ୍କ ପାଖରେ ଅଛି ଚାଉଳଟା ଯେମିତି ଏମାନେ କହୁଥିଲେ ଆମେ ଦଉଥିଲୁ ମାଗଣା କଲା ପରେ ଏମାନଙ୍କ ପାଖରେ ଉତ୍ତର ନାହିଁ ଆମେ 50,000 ଟଙ୍କା ଓଡ଼ିଶାରେ ଏମାନେ 70 ଲକ୍ଷ ମହିଳାଙ୍କୁ ଦଉଛନ୍ତି କହୁଛନ୍ତି 70 ଲକ୍ଷ ନାହାନ୍ତି 70 ଲକ୍ଷ କଥା କହୁଛନ୍ତି ଆମେ ପାଖାପାଖି 2 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାର ଲାଭାର୍ଥୀ ବନିବୁ ଯେଉଁମାନଙ୍କୁ ନା ଋଣ ନା ସୁଧ 50,000 ଟଙ୍କା 2 ବର୍ଷ ଭିତରେ ତାଙ୍କୁ ଭାଉଚର ଦେଇଦେବୁ ସେ ତାଙ୍କ ଇଚ୍ଛାରେ ଖର୍ଚ୍ଚ କରିବେ ଏଇଟା ଆପଣଙ୍କ ସହଯୋଗ ଦରକାର ଏଇଟା ଆପଣ ଆମ ପାଇଁ ପେନିଟ୍ରେଟ କରିଦିଅନ୍ତୁ ବହିରେ ଲେଖା ହେଇଛି ପୁଣି କହିବି ଜିନିଷରେ NCERT ରେ ମୁଁ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲି ଆମର ସେନାପତି ବାବୁ ଥିଲେ NCERT ଡାଇରେକ୍ଟର ସେ ଲେଖାଇଛନ୍ତି ଏବେ କୁଦପାଲି ଉପରେ ନ୍ୟାସନାଲ ବୁକ୍ ଟ୍ରଷ୍ଟ ବହି ବାହାର କରିଦେଲା ତେଣୁ ଓଡ଼ିଆ ଏସବୁ ପାରିବେନି ଆମ ସାଙ୍ଗରେ ଇଏ ବରାଟିଆ ମାନେ ଆଉଟସୋର୍ସ ଲୋକମାନେ ଓଡ଼ିଆ ସାଙ୍ଗରେ କମ୍ ସେ କମ୍ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ପାରିବେନି ଏଇଟା ପକ୍କା ମନେ ରଖିଥାଉ ସାର୍ ଆପଣ ବାହାରେ କୋଳାକୋଳି ହେଉଛନ୍ତି ଉପରେ ଉପରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି ତାର ରହସ୍ୟ କ'ଣ ଲୋକଙ୍କ ପାଖକୁ କ'ଣ ମେସେଜ ନା ନା ବାହାରେ କୋଳାକୋଳି ନେଇ ଉପରେ ଉପରେ ଆରୋପ ପ୍ରତ୍ୟାରୋପ ଆରୋପ ପ୍ରତ୍ୟାରୋପ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କର ଦାୟିତ୍ୱ ସେ ତାଙ୍କ ବିଷୟ କହିବେ ଆମ ବିଷୟ କହିବେ କିନ୍ତୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହବା ଅର୍ଥ ନୁହେଁ ତ ଶତ୍ରୁତା କରିବା ସୌଜନ୍ୟତା ଭୁଲିଯିବା ବବିଟା ମୋ ସାନ ଭାଇ ଅଶୋକ ଭାଇ ଆମର ଯେତେବେଳେ ମୁଁ ଯେ ବିଧାନସଭା ଗଲି ପ୍ରଥମ ଥର ଜିତିକି ଅଶୋକ ଭାଇ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲେ ଜନତା ଦଳରେ ଜିତିଥିଲେ ପୁରା ପ୍ରକାର ଇଣ୍ଡିପେଣ୍ଡେଣ୍ଟ ଭଳିଆ ଥିଲେ ତାଙ୍କ ସାଙ୍ଗରେ ମୋର ବହୁତ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଥିଲା ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ବହୁତ ବ୍ୟକ୍ତିଗତ ଆଟାଚମେଣ୍ଟ ମୋର ଥିଲା ତାଙ୍କ ପୁଅ ବବି ବବି ଆମର ଓଡ଼ିଶାର ଗୋଟିଏ ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା ଆଉ ଭଲ ସିଏ ହିଁ 1 ନମ୍ବର ନେତା ହେଇଥାନ୍ତା ସେ ଉତ୍ତରାଧିକାରୀ ହେଇଥାନ୍ତା ସେ ତ ବିଚାର ବାଛଳା ହେଇକି ଆଡ଼େ ସିଆଡ଼େ କଥା କହୁଛି କିନ୍ତୁ ମୁଁ ବବିକୁ ମୋର ବହୁତ ସାନ ଭାଇଟା ମୁଁ ତ ବ୍ୟକ୍ତିଗତ ଆଦର କରିବାର କ'ଣ ସୁବିଧା ଅଛି ସେ ତା ଦଳରୁ ପ୍ରାର୍ଥୀ ହେଇଛି ମୁଁ ମୋ ଦଳରୁ ପ୍ରାର୍ଥୀ ହେଇଛି ଏଇ ଯୋଉ ବିଷୟଟା ଆପଣ ଆଣିଲେ ନା କେଉଁଠି ନା କେଉଁଠି ମୁଁ କହୁଛି ଓଡ଼ିଶାର କିଛି ଲୋକ ତାମିଲନାଡୁ ବନେଇବା ପାଇଁ ଚାହୁଁଛନ୍ତି ମୋର ମନେ ପକାଉଛି ତାମିଲନାଡୁ ବିଧାନସଭାରେ ଆଦରଣୀୟ ଜୟଲଲିତାଙ୍କୁ DMK ବାଲା ଚୁଟି ଧରିକି ଟାଣିକି ନେଇଥିଲେ ଇଏ ଭାବୁଛନ୍ତି ଓଡ଼ିଶାରେ ଆମେ ରାଜନୀତିକ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱୀ ତାମିଲନାଡୁ ବନେଇମୁ ମୁଁ କ'ଣ ପାଇଁ ବନେଇବି ତାମିଲନାଡୁ ଏଇଟାକୁ ମୁଁ ଆପଣଙ୍କ ସାଙ୍ଗରେ ଅସହମତି ହେଇପାରେ ମୁଁ ଆପଣଙ୍କୁ ଆପଣ ମୋ ଶତ୍ରୁ କି ଆପଣ ସାମେ ଦେଖ ଆପଣ ମୋତେ କଡ଼ା କଥା ପଚାରିବେ ମୁଁ ମୋର ଯେତିକି ବୁଝାଇ ପାରିବା କଥା ଉତ୍ତର ଦେବି ଯୋଉଟା ଆପଣ ଲେଖିବା କଥା ଆପଣ ଲେଖିବେ ଶତ୍ରୁ ତ ନୁହଁନ୍ତି ନା ଆମେ ଗଣତନ୍ତ୍ରରେ ରାଜନୈତିକ ସୌଜନ୍ୟତାରେ ମହାଭାରତ ବେଳେ କୌରବ ଆଉ ପାଣ୍ଡବ ଉଭୟ ତ ମିତ୍ର ନଥିଲେ ଶତ୍ରୁ ଥିଲେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ଯୁଦ୍ଧ ଲଢୁଥିଲେ କିନ୍ତୁ ରାତିରେ ତ ଶିବିରରେ ଯୁଦ୍ଧ ବିରତି ପରେ ଆଲୋଚନା ତ କରୁଥିଲେ ଲୋକମାନେ ଏ ଯୋଉ ତାମିଲନାଡୁ ମଡେଲ ଯେଉଁ କରୁଛନ୍ତି ସେମାନେ ବାବୁ ଦଳେ ବରା ଦିଆ ମିଡିଆକୁ ଲଗେଇ କହିନି ଏଗୁଡ଼େ କରନି ଏଇଟା ଦେଖିବେ ଯୁଦ୍ଧ ହେଇଗଲା ମୋର ଧର୍ମେନ୍ଦ୍ର ପ୍ରଧାନ ସଂସ୍କାର ଅଛି ଛାତିରେ ବଡ ବଡ ଚୌଡ଼ା ଛାତି ଅଛି ମୋର କଲିଜାର ଜାଗା ଅଛି ମୋର ପ୍ରତିଦ୍ୱନ୍ଦ୍ୱୀକୁ ବ୍ୟକ୍ତିଗତ ସ୍ତରରେ ଆଦର ସ୍ନେହ କରିବା ସମ୍ମାନ କରିବା ବଡ ହେଇଥିଲେ ସମ୍ମାନ କରିବା ସାନ ହେଇଥିଲେ ସ୍ନେହ କରିବା ଏଇଟା ମୋର ସଂସ୍କାର ଏଇଟା ମୋର ଓଡ଼ିଆ ସଂସ୍କାର 1 ଲକ୍ଷ ମେଟ୍ରିକ ଟନ 370ରୁ ବଢିକି 609 ଲକ୍ଷ ମେଟ୍ରିକ ଟନ ଧାନ କିଣାଯାଇଛି ଆଉ ତାର ମୂଲ୍ୟ କେତେ 35,700 ବଢିକି
ए वर्ष सुधा मोट 10 वर्ष भितरे 1,09,000 कोटी टंकार धान ओडिशार चाषी मानकर किणा जायछि मुख्यमंत्री महाशय सेटा तथ्य आपणकर सप्लाई डिपार्टमेंट तथ्य पडिसि मु आपण सप्लाई डिपार्टमेंट तथ्य रु ही याकु कोट करूछि आपणकर सरकार तथ्य भारत सरकारकर तथ्य उभय तथ्य को मु आपण मेकर कोट करूछि आपण तो जानते नहीं प्रशासनिक नियंत्रण आप हाथ में आज दिन में ना आप धान कथा लिखिकी आप पढ़ीदे कोस्टल हाइवे कथा लिखिकी आप पढ़ीदे आम तो एमएसपी दौच आप कहले कोईला रॉयल्टी कथा आप प्रधानमंत्री को टीका कले मुख्यमंत्री महाशय आज जदि मोदी सरकार मिनेराल रिफॉर्म्स सबुठ बड़ लाभार्थी आपण आम राज्य ओडिशा गत वर्ष आपण जेले बजेट उपस्थापित कले आपणकर इकोनॉमिक सर्वे रे आपण उल्लेख करले जे ओडिशा रो खनि राजस्व 2014 रे मोट थिला 4000 वार्षिक थिला 4925 कोटी टंका जोटा गत वर्ष बढ़ी की हेतिला 50000 कोटी टंका 5000 कोटी टंका रो आज मोदी जी को कारण रो खनि कारण मूल कथा थिला निलाम आग हूँ आग आग हूला टेकार दे दि जाऊला पुंजीपति मान को ओडिशा सरकार टेकार दे दूसरा खनि खदान गुड़ ताकि बहुत केलेंकारी चल जोड़ा मुझे उठे चाहिए संबलपुर जिले में भी केलेंकारी तार लंबित अच्छी संबलपुर जिले में भी अनुमति दे दि जाता नियम बाहर मोदी सरकार आसला पर कहले जदि बालीघाट निलाम होकर राजस्व आदाय हे ताले अमूल्य संपद खनि खदान कहीं निलाम हम से निलाम पैसा दिल्ली गला नहीं निलाम पैसा ओडिशा रहा आप 50,000 कोटी टंका पाँच राजस्व आप रॉयल्टी बढ़े डिस्ट्रिक्ट मिनेराल फंड कल्पना ही नाला नरेन्द्र मोदी आस कहे डिस्ट्रिक्ट मिनेराल फंड कर आज ओडिशा रे विगत वर्ष गुड़िक मिनेराल फंड ना ओडिशा को आसी 25,426 कोटी टंका आप कोईला रॉयल्टी संपर्क में भ्रमात्मक तथ्य दौरान अपारगता को आप लुचे चाहते आपण गुजरात तथ्य दौरान गुजरात क्या एक नंबर है गुजरात क्या दुई नंबर अनेक स्टैटिस्टिक्स गुजरात आज सर्वभारतीय स्तर एक नंबर अनेक राज्य भी होती आपण कौपटे रोजगार देवे आप सब तला सब एक नंबर महिला मान अत्याचार कर तला एक नंबर जी गुजरात उपरे रुचि टीका देवार आपणक निज निर्वाचन मंडली हिंजिली रु केतजन लोक गुजरात जाए कम कर गंजाम जिले रु केतजन लोक कम कर एक तृतीयांश लोक गुजरात महाराष्ट्र कर्णाटक तमिलनाडु दिल्ली ए भाया राज्य को जी कम कर मुख्यमंत्री 25 वर्ष शासन रहा आप दायित्व ने आप कहले दादन कहीं कहले आप कष्ट हम स्वाभाविक किंतु आप अपारगता को देखा ही पड़ा ना वीडियो रे कहते कहीकि आप डीएमके भाषा कहते संस्कृत को एत पैसा देदेल ओडिशार मंदिर में कौ भाषा मंत्र उच्चारण हो माँ समली पाखे महाप्रभु जगन्नाथ पाखे मंत्रोच्चारण हो संस्कृत भाषा हूँ मुझे तुलना करने चाहूँ युवक सब ठीक आपत तो आज जो आप गैंग फोर अच्छा सेपट अंचल लोक बेस अच्छा आपण डीएमके भाषा कहते आप भारत अस्मिता विपरीत कथा कहते आपड़िया अस्मिता कथ कड़ू बुझे आपण रथयात्रा बंद कले रत्न भंडार खुले डीएमके भाषा कहते आपई कहते प्रधान कष्ट स्वाभाविक आप बहुत प्रचार करते आउटसोर्स कर्मचारी मान परमानेंट करदे आप जो आउटसोर्स कर्मचारी को 4.5 कोटी ओडिया भितर आपण को कहीं ओडिया मिलने नहीं गोटे आंचलिक दल आउटसोर्स नेता भी आने आप भावुं पछपट द्वार परमानेंट करदे ये कथा तो ओडिया लोक करने देवे यही प्रधानमंत्री कहले मुशर जड़े प्रधानमंत्री दायित्व लोक भावे या तो ओडिया लोक आकांक्षा को मुझे खराब हाँपी देवी एति कहला को मुख्यमंत्री महाशय आप राग हो आगे सत्य रखिली आप नैतिकता ना आपरे ईर्षा करने छाड़ी आज किसी आपरे पंथा ना कि मोर जी धारणा आप जानू ना आपको कह कर आप
ଗୋଟିଏ ପଞ୍ଜୁରୀ ଭିତରେ ଆବଦ୍ଧ ହେଇକି ଅଛନ୍ତି। ଆପଣ ଓଡ଼ିଶାର ଲୋକମାନଙ୍କ ପାଇଁ ନ୍ୟାୟ କରୁନାହାନ୍ତି। ଆପଣଙ୍କ ମନ ଦମ୍ବ ଥାଇପାରେ ଯେ ଆପଣ କୁଆଡ଼େ ଏଇଟାକୁ ଆପଣଙ୍କ ନିଜସ୍ୱ ଜାଗିର ବୋଲି ଭାବୁଛନ୍ତି, ଜମିଦାରୀ ବୋଲି ଭାବୁଛନ୍ତି। ଗଣତନ୍ତ୍ରରେ ଏ ପ୍ରକାର ମନ୍ତବ୍ୟ ଆପଣ ଦେଇପାରନ୍ତି, ଆମେ ତ ସେ ମନ୍ତବ୍ୟକୁ ଉଚିତ ମନେ କରୁନୁ ଦେବା ପାଇଁ। ଏ ପ୍ରକାର ଗଣତନ୍ତ୍ରରେ ଲୋକ ନିର୍ଣ୍ଣୟ କରିବେ ଆପଣ କିଏ, ଯେ ଇଏ ଏତେ ବର୍ଷ ଆସିପାରିବନି, ଇଏ ଏତେ ବର୍ଷ ଆମେ କରେଇ ଦେବୁନି। ଏଗୁଡ଼ାକ ସବୁ ଦମ୍ଭ, ଅଗଣତାନ୍ତ୍ରିକ, ଏକଛତ୍ରବାଦୀ, ଡିକ୍ଟେଟୋରିଆଲ ମାଇଣ୍ଡ ସେଟ୍ର ଲୋକମାନଙ୍କର ଭାଷା। ଏଇ ପାଇଁ କହିଲି ପରିହାସ ଛଳରେ ଆପଣ ଯାହା ହାବୁଡ଼ରେ ଆଜି ପଢ଼ିଛନ୍ତି ଏ ଭାଷା ଆପଣ କହିବେ ହିଁ କହିବେ। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଏସବୁରେ ନିବୃତ୍ତ ରୁହନ୍ତୁ। ଆପଣ ଏଥର ନିର୍ବାଚନ ହାରୁଛନ୍ତି। ଗ୍ୟାଙ୍ଗ ଅଫ୍ ୱାସିପୁର ଯେମିତି ଥିଲା, ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ ଗ୍ୟାଙ୍ଗ ଅଫ୍ ଫୋର୍ ଘେରିକି ଅଛି। ଆପଣ ତାଙ୍କ ବୁଦ୍ଧିରେ ପଡ଼ିକି ଆପଣ ଏ କାମ କହୁଛନ୍ତି। ଆପଣ ମୁଁ ମନେ ପକେଇବି, ଆପଣଙ୍କୁ କଷ୍ଟ ହେବ। ମୁଁ ଆଜି କହିବି ରତ୍ନ ଭଣ୍ଡାର କଥା କହିଲେ ଆପଣଙ୍କୁ ସ୍ୱାଭାବିକ, ଆପଣଙ୍କୁ କଷ୍ଟ ହେବା ସ୍ୱାଭାବିକ, ଆଉ ଉତ୍ତର ନାହିଁ ଆପଣଙ୍କ ପାଖରେ। ଆପଣ କାଲି ଆପଣ ପ୍ରତିକ୍ରିୟାରେ ରତ୍ନ ଭଣ୍ଡାର ସମ୍ପର୍କରେ ତ କହିଲେନି, ରତ୍ନ ଭଣ୍ଡାରର ସମ୍ପର୍କରେ ମାନନୀୟ ଉଚ୍ଚ ନ୍ୟାୟାଳୟ ବଡ଼ ସ୍ପଷ୍ଟତା ସହ କହିଛି କମିଟି ବନା, ତାକୁ ଜଲ୍ଦି କର। ଆପଣ ବାହାନା କରିକି ସେକୁ ତାକୁ କରୁନାହାନ୍ତି, ନା ରଥଯାତ୍ରା ବେଳେ କରିବୁ? ରତ୍ନ ଭଣ୍ଡାରର ଚାବି କିଏ ହଜେଇଲା, କିଏ ଡୁପ୍ଲିକେଟ୍ ଚାବି ବନେଇଲା? ସେ ଡୁପ୍ଲିକେଟ୍ ଚାବି ଗଲା କୁଆଡ଼େ, କାହିଁକି ଖୋଲାଯାଉନି? ସମ୍ପତ୍ତି କାହିଁକି ଗଣାଯାଉନି? ଗତ ଥର ବନ୍ଦ ବେଳେ ତାକୁ କୁହାଯାଇଥିଲା, ଗଣାଗଲା ଯାଇଥିଲା, କୁହାଯାଇଥିଲା ନିରନ୍ତର ସମୟରେ ମଝିରେ ମଝିରେ ଖୋଲିକି ଗଣାଯିବ, ତଦାରଖ କରାଯିବ। ଗୋଟିଏ ଦିଗ ସୁରକ୍ଷା, ଆଉ ଗୋଟିଏ ଦିଗରେ ସେଠି ସମ୍ପତ୍ତି କେତେ ଅଛି, ଓଡ଼ିଆ ଲୋକଙ୍କର ଭାବବେଗ ଝୁଡ଼ିକି ଅଛି। ଆପଣ ଉତ୍ତର ଦେଉନାହାନ୍ତି, ଆପଣ ଗାଳି ଗୁଲଜ କରୁଛନ୍ତି, ଆପଣ ପ୍ରତିକ୍ରିୟା ହେଉଛନ୍ତି। ଏଇଟା ଆପଣଙ୍କ ଭଳିଆ ଲୋକଠୁ ତ ବିଲକୁଲ ଶୋଭା ପାଉନି। ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କୁ ବହୁତ ମାନେ ଆପଣଙ୍କର ଉତ୍ତର ତାର ନାହିଁ, ମୁଁ ଜାଣିଥିବ ଉତ୍ତର ଆପଣଙ୍କ ପାଖରେ ନାହିଁ। 2020ରେ ଆଜି ଆମେ ଅକ୍ଷୟ ତୃତୀୟା 2 ଦିନ ତଳେ ପାଳନ କଲେ, ଆଜିକୁ 24 ଠିକ 4 ବର୍ଷ ତଳେ 2020 ମସିହାରେ ରଥଯାତ୍ରା, ରଥ ବନେଇବା ଆଉ ପରବର୍ତ୍ତୀ ଅବସ୍ଥାରେ ରଥଯାତ୍ରାକୁ ବନ୍ଦ କରିବା, ତ ମହା ଷଡ଼ଯନ୍ତ୍ର କିଏ ରଚନା କରିଥିଲା ମାନ୍ୟ ମୁଖ୍ୟମନ୍ତ୍ରୀ? ଆପଣ ଟିକେ ଯଦି ଜଗନ୍ନାଥଙ୍କୁ ସତ୍ୟରେ ଆପଣଙ୍କ ମନରେ ଟିକିଏ ବି ଭକ୍ତି ଅଛି, କାଲି ଦେଖିଲି ଆପଣଙ୍କର ଟେବୁଲରେ ଜଗନ୍ନାଥଙ୍କର ମୂର୍ତ୍ତି ଆପଣ ରଖିଛନ୍ତି। ମୁଁ ତାକୁ ପରମ ଆଦର କରୁଛି, ସମ୍ମାନ କରୁଛି। ଆମ ସବୁ ଓଡ଼ିଆଙ୍କର କର୍ତ୍ତବ୍ୟ ଏଇଟା, ସବୁ ହିନ୍ଦୁଙ୍କ କର୍ତ୍ତବ୍ୟ ଏଇଟା। ଯଦି ଟିକେ ଆପଣ ମହାପ୍ରସାଦ ଧରିକି କୁହନ୍ତୁ ଯେ ଆପଣଙ୍କ ସରକାର ଟଙ୍କା ଖର୍ଚ୍ଚ କରିନଥିଲା, ବଡ଼ ବଡ଼ ଓକିଲମାନଙ୍କୁ ଲଗେଇକି ସୁପ୍ରିମକୋର୍ଟରେ ରଥକୁ ବନ୍ଦ କରିବାର ଷଡ଼ଯନ୍ତ୍ର କରିନଥିଲା। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସେଥିପାଇଁ ନରେନ୍ଦ୍ର ମୋଦିଙ୍କୁ କାନକୁ କଥା ଗଲା ଯେ ସୁପ୍ରିମକୋର୍ଟ ଗୋଟେ ଅଭାବନୀୟ ପରିସ୍ଥିତି ତିଆରି କରିଛି। ସୁପ୍ରିମକୋର୍ଟ କହିଲେ ଯେ ରଥ ହେଇପାରିବନି, ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କଲେ। ମୁଁ ଜାଣିଛି ସେ କଥାର, ମୁଁ ସାକ୍ଷୀ, ଓଡ଼ିଆ ଲୋକମାନେ ସେ କଥାର ସାକ୍ଷୀ। ବୋଧେ ଭାରତୀୟ ଜୁଡିସିଆରିରେ ପ୍ରଥମ ଥର ଗୋଟେ ଘଟଣା ହେବ, ପରମ ଆଦରଣୀୟ ବୋବଡ଼େ ସାହେବ ଚିଫ୍ ଜଷ୍ଟିସ୍ ଥିଲେ, ସେଇ ଜଜମେଣ୍ଟ ଦେଇଥିଲେ, ତାକୁ ରିଭ୍ୟୁ କରିଲେ ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟ ଗୋଟିଏ ଟିପ୍ପଣୀ ଦେବା ପରେ ରଥ ହେଇପାରିବ ନାହିଁ। ଓଡ଼ିଶା ସରକାର ସେଥିରେ ପାଟି ଥିଲା, ନବୀନ ବାବୁ ସରକାର ସେଥିରେ ପାଟି ଥିଲା, ମୋର ଆରୋପ ଏଇଟା, ଉତ୍ତର ନାହିଁ ତାଙ୍କ ପାଖରେ। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ବଳରେ ରଥ ହେଲା, ରିଭ୍ୟୁ ହେଲା ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ନେତୃତ୍ୱରେ। ଆଉ ଥରେ ଛୁଟି ଦିନରେ କୋର୍ଟ ଖୋଲିଲା, ବସିଲା, ରଥକୁ କରିବାର ଅନୁମତି ଦିଆଗଲା। ଆପଣ ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେବେ ଯେ ଆପଣ କ'ଣ ଜଣା ଅଛି ପ୍ରଧାନମନ୍ତ୍ରୀଙ୍କ ବିଷୟରେ? ଆମକୁ ଜଣା ଅଛି ଗୁଜରାଟରେ ଗୋଟିଏ ଅତ୍ୟନ୍ତ ଆଧ୍ୟାତ୍ମିକ ଚେତନାର କେନ୍ଦ୍ର ଅଛି ଜଗନ୍ନାଥ ମନ୍ଦିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ବର୍ଷ ସେଇଠି ପ୍ରଚାରକ ଭାବେ, ସେ ମନ୍ଦିରରେ ସେବକ ଭାବେ ରହୁଥିଲେ, ଜଣା ଅଛି ଆପଣଙ୍କୁ? ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିଲାବେଳେ କୋଉ ବର୍ଷ ନଥିବ ପ୍ରଧାନମନ୍ତ୍ରୀ ରଥଯାତ୍ରାର ଛେଡ଼ାପହଣା ନ କରିଥିବେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ? ଆପଣ ପ୍ରଶ୍ନ ଉଠାଉଛନ୍ତି ନରେନ୍ଦ୍ର ମୋଦିଙ୍କର ଓଡ଼ିଆ ପ୍ରତିବଦ୍ଧତା ପ୍ରତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ଆପଣ ଆଉ କିଛି ଗୋଟିଏ ବିଷୟ ଉଠାଇଛନ୍ତି ପ୍ରଶ୍ନ, ଯେ ଆପଣ କହିଲେ ଯେ କୋଷ୍ଟାଲ ହାଇୱେ କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ଦପ୍ତରରେ 2 ଜଣ ଆଡଭାଇଜର ଆପଣ ରଖିଛନ୍ତି ରିଟାୟାରମେଣ୍ଟ ପରେ, ଜଣେ ବାଳକ୍ରିଷ୍ଣନ ସାହେବ ଆଉ ଜଣେ ଆଦରଣୀୟ ସୁରେଶ ମହାପାତ୍ର ବାବୁ। ଏ 2 ଜଣଙ୍କୁ ଟିକେ ଆଜି ଜଣ ପଚାରିବେ ମୋର ପ୍ରେସ୍ କନଫରେନ୍ସ ପରେ, ଏ 2 ଜଣଙ୍କୁ ପଚାରିବେ ଯେ କ'ଣ ହେଲା କୋଷ୍ଟାଲ ହାଇୱେଟା ବନ୍ଦ କାହିଁକି ହେଲା? ଆପଣ କହୁଛନ୍ତି ମୋଦି ସରକାର ବନ୍ଦ କଲା,
10,000 crore ରୁ ଅଧିକା ବ୍ୟୟ ବରାଦ କରିକି ଆମେ ଯେତେବେଳେ ରାସ୍ତାର ଯୋଜନା କଲୁ, ଆପଣ ନିଜେ ସେଥିରେ ଆଙ୍ଗୁଳି ଭର୍ତ୍ତି କଲେ। ଚିଲିକା ଉପରେ ବ୍ରିଜ କରିବା ପାଇଁ ଆପଣଙ୍କ ହିଁ ଆପତ୍ତି ଥିଲା। ଚିଲିକାର ସୌନ୍ଦର୍ଯ୍ୟ ନାଁରେ ଆପଣ ତାକୁ ବନ୍ଦ କରାଇଲେ। ପରେ ଆପଣଙ୍କ ଜଗତସିଂହପୁର ଜିଲ୍ଲାରେ ଆପଣଙ୍କ ଶାସକ ଦଳର ପ୍ରଭାବଶାଳୀ ବିଧାୟକମାନେ ନିଜ ଘର ପାଖରେ ଜାତୀୟ ରାଜପଥକୁ ନେବା ପାଇଁ ବିବାଦ ତିଆରି କରାଇଲେ। ମୁଁ ଏଇ ଦୁଇ ଜଣଙ୍କ ଅଧିକାରୀଙ୍କ ନାଁ ନେଉଛି। ଦୁଇ ଜଣଙ୍କ ରିଟାୟାର୍ଡ କରିସାରିଲେ, ଆପଣ ତାଙ୍କୁ ତାଙ୍କର ଆପଣଙ୍କ ପରାମର୍ଶଦାତା ଭାବେ ରଖିଛନ୍ତି। ଦୁଇ ଜଣ ଯାକର ସାଇଣ୍ଡ ମିନିଟ୍ସ ଅଛି। ଆପଣ ସେ ଦୁଇ ଜଣଙ୍କୁ ତ ଆପଣ ଆଡ଼ଭାଇଜ୍ ରଖନ୍ତୁ। ଆପଣଙ୍କୁ ତ ଚିଫ୍ ସେକ୍ରେଟେରୀକୁ ଭେଟନ୍ତି ନାହିଁ, ଡିଜିକୁ ଭେଟନ୍ତି ନାହିଁ, ମନ୍ତ୍ରୀମାନେ ଆପଣଙ୍କୁ ଭେଟିବା ପାଇଁ ସୁଯୋଗ ପାଆନ୍ତି ନାହିଁ, ଆପଣଙ୍କ ସଚିବମାନଙ୍କୁ ଆପଣ ଭେଟନ୍ତି ନାହିଁ। କମସେ କମ ଆପଣ ଦୁଇ ଜଣ ଆଡ଼ଭାଇଜର କରି ରଖିଛନ୍ତି, ବାଳକୃଷ୍ଣ ସାହେବ ଓ ସୁରେଶ ମହାପାତ୍ର ବାବୁ, ଉଭୟଙ୍କୁ ଆପଣ ପଚାରନ୍ତୁ କୋଷ୍ଟାଲ ହାଇୱେ ସମ୍ପର୍କରେ ସେମାନେ କଣ ମିନିଟ୍ସ ଅଫ୍ ରେକର୍ଡ କଣ ଲେଖିଛନ୍ତି। ଆପଣ କେତେ ଦିନ ଓଡ଼ିଆ ଲୋକଙ୍କୁ ଠକିବେ? କୌଣସି ଜିନିଷ ନରେନ୍ଦ୍ର ମୋଦି କହିଲେ ଆପଣ ପରସ୍ତ୍ରୀ କାତର ହେଇକି ତାକୁ ବନ୍ଦ କରାନ୍ତି। ମୁଁ ସବୁ ଜିନିଷକୁ ବିବାଦ କରିବା ପାଇଁ କେବେ ଚାହିଁନଥିଲି। ଓଡ଼ିଶାର ବିକାଶ ହଉ, ଏ ତଥ୍ୟ ଆଜି ଏକରେ ମୁଁ କୌଣସି କଥା ମନରୁ କହୁନାହିଁ। ଆପଣଙ୍କ ରେକର୍ଡରେ ଅଛି, ଡିସ୍କସନ ମିନିଟ୍ସରେ ଅଛି, ଏ ଦୁଇ ଜଣ ଅଧିକାରୀଙ୍କ ନାଁ ମୁଁ ନେଉଛି। ଏ ଦୁଇ ଜଣ ଅଧିକାରୀଙ୍କୁ ଜଣା ଅଛି କିଏ କେତେବେଳେ କଣ କହିଥିଲା। ଆପଣ ଧାନ ସମ୍ପର୍କରେ କରିବେ, ଧାନର MSP ଦ୍ୱିଗୁଣା କରିବା ପାଇଁ ମୁଁ ଗୋଟିଏ ତଥ୍ୟ ଆଜି ଆପଣଙ୍କ ସାମ୍ନାରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହବ, BJPର ସରକାର ହବ। ଆମେ ତ କହିଛୁ ଛତିଶଗଡ଼ରେ ଯେମିତି ଆମେ 2100 ଟଙ୍କାରେ ଧାନର ଯେଉଁ ମୂଲ୍ୟ 2183 କୋଟି 83 ଟଙ୍କା ଅଛି, ଇଏ ମୂଲ୍ୟ କେନ୍ଦ୍ର ସରକାର ଦେଉଛି। ମୁଁ ଆପଣଙ୍କୁ ଜଣାଇବା ପାଇଁ ରାଜ୍ୟର କିଛି ଲେନ୍ଦେନ ନାହିଁ ଏବଂ ଦବାର ଦାୟିତ୍ୱ କେବଳ ଅଛି, ହେଲେ ବି ଠିକ୍ ସେ ଦେଇପାରନ୍ତି। କଟନୀ ଛଟନୀ ବିଲର ଅତ୍ୟାଚାର, ଧାନ କିଣା ବିକିବା ବାଲକୁ ଅତ୍ୟାଚାର। 2183 ଟଙ୍କାକୁ ବଢେଇକି ଆପଣ ଥରେ କହିଥିଲେ 100ରେ 2015ରେ ଯେ ମୁଁ 100 ଟଙ୍କା ବୋନସ ଦେବି। ଆପଣ ଭୁଲିଗଲେ, ଆପଣ ପ୍ରଧାନମନ୍ତ୍ରୀ କହୁଥିଲେ ଆପଣ ଭୁଲିଯାଆନ୍ତି, ଆପଣ ଭୁଲିଗଲେ ମୁଖ୍ୟମନ୍ତ୍ରୀ ମହାଚାର। ଆଜି ତ ଆମେ କହୁଛୁ ଛତିଶଗଡ଼ ଯେ 3100 ଟଙ୍କା ଦେବୁ ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ, ଆମେ 3100 ଟଙ୍କା ଓଡ଼ିଶାରେ ଦେବୁ।